ଭାରତର ସବୁଠୁ ଦାମୀ ମନ୍ଦିର କଥା କହିଲେ ଆମ ମନକୁ ଆସେ ପଞ୍ଜାବର ଅମୃତସରରେ ଥିବା ଗୋଲ୍ଡେନ୍ ଟେମ୍ପଲ କଥା, କାହିଁକିନା ସେଠାକାର ମନ୍ଦିରଟି ସୁନାରେ ନିର୍ମିତ। କିନ୍ତୁ ଯଦି ଆମେ କହୁ ୟାଠୁ ବି ଅଧିକ ସୁନା ଲାଗିଥିବା ମନ୍ଦିର ରହିଛି ଆମ ଭାରତରେ, କ'ଣ ଆପଣ ବିଶ୍ୱାସ କରିବେ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମ ଭାରତର ତାମିଲନାଡୁ ରାଜ୍ୟରେ ଏମିତି ଏକ ମନ୍ଦିର ରହିଛି ଯେଉଁ ମନ୍ଦିରରେ ସ୍ୱର୍ଣ୍ଣ ମନ୍ଦିରଠୁ ବି ଅଧିକ ସୁନା ଲାଗିଛି। 2007 ମସିହାରେ ତାମିଲନାଡୁ ରାଜ୍ୟର ଭେଲୁରୀ ଠାରେ ପ୍ରାୟ 100 ଏକର ଜମି ପରିମିତ ଅଞ୍ଚଳରେ ନିର୍ମିତ ହୋଇଛି ଏହି ସ୍ୱତନ୍ତ୍ର ମନ୍ଦିରଟି। ଦର୍ଶକ ବନ୍ଧୁ, ତାମିଲନାଡୁର ଏହି ମନ୍ଦିରର ନାମ ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର। ଏହି ମନ୍ଦିରର ଡିଜାଇନ୍ ଏମିତି କରାଯାଇଛି ଯେ ଆପଣଙ୍କୁ ଆକାଶ ମାର୍ଗରୁ ଏକ ତାରା ପରିକା ଦିଶିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପଞ୍ଜାବର ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିରରେ 750 କିଲୋଗ୍ରାମ ସୁନା ଲାଗିଥିବା ବେଳେ ଏହି ମନ୍ଦିରରେ ଲାଗିଛି ତାଠୁ ବି ଡବଲ, ଅର୍ଥାତ୍ 1500 କିଲୋଗ୍ରାମ, ଯାହା ବିଶ୍ୱସ୍ତରରେ ଏକ ରେକର୍ଡ କହିଲେ ତ୍ରୁଟି ହେବ ନାହିଁ।